ᱥᱟᱱᱟᱢ ᱠᱚ ᱡᱚᱦᱟᱨ ᱟᱨ ᱛᱮᱦᱮᱧᱟᱜ ᱵᱞᱚᱜ ᱵᱷᱤᱰᱤᱭᱳ ᱛᱮ ᱥᱟᱱᱟᱢ ᱠᱚᱜᱮ ᱥᱟᱹᱜᱩᱱ ᱫᱟᱨᱟᱢ। ᱛᱮᱦᱮᱧ ᱫᱚ ᱥᱮᱴᱮᱨ ᱟᱠᱟᱱᱟ ᱩᱫᱽᱜᱟᱹᱢ ᱥᱯᱳᱨᱴᱥ ᱟᱨ ᱫᱮᱞᱟ ᱵᱚᱱ ᱱᱚᱣᱟ ᱩᱫᱽᱜᱟᱹᱢ ᱥᱯᱳᱨᱴᱥ ᱪᱮᱫ ᱞᱮᱠᱟ ᱠᱚ ᱥᱟᱡᱟᱣ ᱟᱠᱟᱫᱼᱟ, ᱥᱟᱶᱛᱮ ᱪᱮᱫ ᱞᱮᱠᱟ ᱠᱷᱮᱞ ᱠᱚᱠᱚ ᱫᱚᱦᱚ ᱟᱠᱟᱫᱼᱟ। ᱫᱮᱞᱟ ᱵᱚᱱ ᱮᱱᱠᱷᱟᱱ ᱱᱚᱣᱟ ᱵᱷᱤᱰᱤᱭᱳ ᱢᱟᱲᱟᱝ ᱥᱮᱫ ᱵᱚᱱ ᱧᱮᱞ ᱤᱫᱤ ᱢᱟ। ᱢᱟ ᱮᱱᱠᱷᱟᱱ ᱱᱚᱣᱟ ᱵᱞᱚᱜ ᱵᱷᱤᱰᱤᱭᱳ ᱫᱚ ᱱᱚᱰᱮ ᱠᱷᱚᱱ ᱜᱤᱧ ᱮᱛᱚᱦᱚᱵ। ଗୋଟେ ରାଉଣ୍ଡ କମ୍ପ୍ଲିଟ୍। ଆମ ଏ କମିଟି ତରଫରୁ ଶ୍ରଦ୍ଧାର ସହିତ ଅନୁରୋଧ କରାଯାଉଛି କି ତୃତୀୟ ରାଉଣ୍ଡ କମ୍ପ୍ଲିଟ୍। ଯେ କି ଷ୍ଟେଜର ବାଁ ପଟେ ଯେଉଁ ଅଛନ୍ତି ମୋର ଭାଇମାନେ, ଦୟାକରି ଟିକେ ସାଇଡ୍ ହେଇଯିବେ। ସେଟା ମହିଳାମାନଙ୍କର ପାଇଁ, ଲେଡ଼ିଜ୍ ମାନଙ୍କର ପାଇଁ ସେ ଅଷ୍ଟମ ରାଉଣ୍ଡ କମ୍ପ୍ଲିଟ୍। ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ କ୍ରୀଡ଼ା ନୃତ୍ୟ କ୍ରୀଡ଼ା ପ୍ରତିଯୋଗିତା କମିଟି ତରଫରୁ। ଯେଉଁ ଭାଇ ଭଉଣୀମାନେ ସାଇଡ୍ ତେବୋ ᱧᱮᱞ ପ୍ରସ୍ତୁତ ରହିଛନ୍ତି, ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଆମର ମୁଖ୍ୟ ଅତିଥି ମାନନୀୟା ଶ୍ରୀମତୀ ଭାରତୀ ହାସଦା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେ ପୁରସ୍କାର ବିତରଣ ଏବଂ ଅନରେବୁଲ ଶ୍ରୀଯୁକ୍ତ ରାମଚନ୍ଦ୍ର ମୁର୍ମୁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 11, କୃଷ୍ଣଗଡ଼। ଶିଶୁ ବାଳିକା ଶିଶୁ କୁଦର ସାଇକା କଳାକାର। ପ୍ରଥମ ସ୍ଥାନ ᱥᱟᱭᱤᱰ ᱛᱮ ᱪᱮᱫ ᱞᱮᱠᱟ ᱠᱚ ᱵᱷᱤᱲᱟᱹᱣ ᱟᱠᱟᱱᱟ ᱵᱚᱭᱦᱟ ᱠᱚ, ᱧᱮᱞ ᱫᱟᱲᱮ ᱠᱚ ᱠᱟᱱ ᱜᱮᱭᱟ ᱵᱚᱱ। ᱫᱮᱞᱟ ᱱᱤᱛᱚᱜ ᱫᱚ ᱟᱨ ᱱᱚᱣᱟ ᱥᱴᱮᱡ ଶିଶୁ ବାଳିକା 200 ମିଟର ଦୌଡ଼, ଏଥିରେ CDP and district president. ᱚᱱᱠᱟᱛᱮ ᱠᱚ ᱱᱤᱛᱚᱜ ᱱᱚᱣᱟ ᱩᱫᱽᱜᱟᱹᱢ ᱥᱯᱳᱨᱴ ᱨᱮᱭᱟᱜ ᱯᱨᱟᱭᱤᱡᱽ ᱠᱚ ᱧᱮᱞ ᱫᱟᱲᱮᱭᱟᱜ। ଏଥି ସହିତ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାପୂର୍ବକ ଆପଣମାନେ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ ସମସ୍ତଙ୍କୁ। କାହିଁକି ନା ଗୋଟେ ନାଚ, ମୟୂରଭଞ୍ଜ ମାଟି ହେଉଛି ଗୋଟେ କଳାର ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଟିକେ କଳା ଆପଣମାନଙ୍କ ପାଖରେ ପ୍ରବେଶ କଲା, ସେଥିପାଇଁ ମୁଁ ଚାହେଁ ଆପଣମାନେ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ। ତାହେଲେ ଚାଲନ୍ତୁ, ମୁଁ ପୁଣି ଥରେ ଡାକିବା ପାଇଁ ଚାହିଁବି ଆଜି ଯୋଉ କୃଷକ ଯିଏକି ମୂଳା ନେଇକି ଆସିଥିଲେ, ଏ ସ୍ଥାନ ହେଲା କୁଣ୍ଡାସ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମହାନ୍ତ, ଯିଏକି ସରିଷ ନେଇ ଆସିଥିଲେ, ଘର ହେଲା ବଣକାଟି। ଏହାକୁ ଏହି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି। ମୁଁ ପୁଣି ଥରେ ସୂଚାଇବା ପାଇଁ ଚାହିଁବି, ଯୋଉ କୃଷକ ପ୍ରଦର୍ଶନୀ ହେଇଥିଲା ଏଇ ସ୍ପୋର୍ଟସ କମିଟି ତରଫରୁ, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଲଖାନ ମୁର୍ମୁ, ଯିଏକି ମୁଣ୍ଡା ନେଇକି ଆସିଥିଲେ କୁଣ୍ଡାସଳ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନିମାୟ ମହାନ୍ତ, ଯିଏକି ସରିଷ ନେଇକି ଆସିଥିଲେ, ଏ ସ୍ଥାନ ବଣକାଟି। ଚାହିଁବି ସେ ଯଥାଶୀଘ୍ର ଲାଇନରେ ଛିଡ଼ା ଆମ ପଡ଼ିଆ ମଧ୍ୟକୁ ଚାଲି ଆସନ୍ତୁ। ᱛᱤᱱᱟᱹᱜ ᱢᱟᱨᱟᱝ ᱢᱟᱨᱟᱝ ᱱᱚᱣᱟ ᱯᱚᱴᱚᱢ ᱠᱚᱵᱤ, ᱵᱟᱦᱟ ᱠᱚᱵᱤ ᱠᱚᱱᱟᱜ ᱵᱚᱱ ᱧᱮᱞᱮᱫ ᱜᱮᱭᱟ। ᱟᱨ ᱱᱚᱰᱮᱱᱟᱜ ᱱᱚᱣᱟ ᱫᱚ ᱟᱹᱰᱤ ᱢᱟᱨᱟᱝ ᱢᱩᱞ ଏଥି ସହିତ ମୁଁ ପୁଣି ଥରେ ସୂଚାଇବା ପାଇଁ ଚାହିଁବି, ଶିଶୁ ବାଳିକା 200 ମିଟର ଦୌଡ଼, ଶିଶୁ ବାଳିକା 200 ମିଟର ଦୌଡ଼, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୂଜା ମରାଣ୍ଡି, ଗ୍ରାମ କାରାମପୁର। ମୁଁ ଅନୁରୋଧ କରେ ଆମ ସିଡିପି ରାମଚନ୍ଦ୍ର ମୁର୍ମୁଙ୍କୁ, ସେ ତାଙ୍କ ହାତରେ ଏହି ପ୍ରାଇଜଟି ଡିଷ୍ଟ୍ରିବ୍ୟୁସନ କରିବେ। ୟାଙ୍କ ପାଇଁ ଟିକେ ମଞ୍ଚକୁ ଓହ୍ଲାଇଛି। ସତରେ ଏ ଗୋଟେ ଗୌରବ, ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିସହିତ ଦ୍ୱିତୀୟ ପୁରସ୍କାର, ଶିଶୁ ବାଳିକା 200 ମିଟର ରେସ୍ର ଦ୍ୱିତୀୟ ପୁରସ୍କାର ମରିଷା ସରେନ, ଗ୍ରାମ ଝୁମୁରିଆ। ମରିଷା ସରେନ, ଗ୍ରାମ ଝୁମୁରିଆ। ୟାଙ୍କ ପାଇଁ ମଧ୍ୟ କରତାଳି ଦେଇ ଉତ୍ସାହିତ କରନ୍ତୁ। ତାପରେ ପରେ ଏହି ପ୍ରଥମ ପୁରସ୍କାରଟି ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବେ ଉପସ୍ଥିତ, ଯିଏକି ଭାରତୀ ହାଁସଦା, ଜେଡିପି ଅଫ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ୟାଙ୍କ ପାଇଁ ଟିକେ କରତାଳି ହଉ। ସମସ୍ତେ ଆଜି ଯେ ମଞ୍ଚରେ ମଞ୍ଚାସୀନ, ତନ୍ମଧ୍ୟରେ ଆମେ ଦେଉଥିବା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ବା ପ୍ରାଇଜ୍ ସେରିମନି କାର୍ଯ୍ୟକ୍ରମରେ ପ୍ରତିମା ହାଁସଦା, ଗ୍ରାମ ଭରଣ୍ଡିଆ। ମୁଁ ଆଶା କରେ ଏ ପ୍ରାଇଜଟି ମଧ୍ୟ ତାଙ୍କ ତିନି ଜଣଙ୍କ ହାତରୁ ଏ ପ୍ରାଇଜଟି ବିତରଣ କରାଯାଉ। ଏଥିମଧ୍ୟରେ ଟିକେ। ଏଥିସହିତ ବାଳକ 800 ମିଟର ଦୌଡ଼ ଚାଲିଛି। ବାଳକ, ବାଳିକା, ଭଉଣୀମାନଙ୍କର, ଭାଇମାନଙ୍କର ଅଙ୍କ କଷା ଖେଳ ଚାଲିଛି और कुछ ही देर के बाद जो कि ଫଳାଫଳ ଆପଣମାନଙ୍କର ସମ୍ମୁଖରେ ଘୋଷଣା କରିବେ। ନୃତ୍ୟଶିଳ୍ପୀମାନଙ୍କୁ ଅନୁରୋଧ, ଯଥାଶୀଘ୍ର ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ। ଏଥିରେ ଯୋଉ ମହିଳା ବା ଭଉଣୀମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେ ଯଥାଶୀଘ୍ର ଆମ ପଡ଼ିଆର ଷ୍ଟାର୍ଟିଂ ପଏଣ୍ଟକୁ ଚାଲି ଆସନ୍ତୁ। ଜାଣିଛନ୍ତି ମଧ୍ୟ ସେ ତାଙ୍କ ବହୁମୂଲ୍ୟ ସମୟ ଆଜି ଆମ ଗହଣରେ ଦେଇଥିବାରୁ ପୁଣି ଥରେ ଏ ଅନୁଷ୍ଠାନ ତରଫରୁ, ଏ ଯୁବକ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି। ଆମ ସହିତ ଜଡ଼ିତ ଆଜି ଯଦି ମୁଁ କହିବି, ସେକେଣ୍ଡ ପୁରସ୍କାର, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମାନସ ତିରିଆ। ମାନସ ତିରିଆ, ଗ୍ରାମ ଯଶୀପୁର, ସୁରବାରୀ। ୟାଙ୍କ ପାଇଁ ଟିକେ କରତାଳି ଦେଇ ସ୍ୱାଗତ କରିବା ଆମ ଏଇ ଅନୁଷ୍ଠାନ ତରଫରୁ। ତାପରେ ପରେ ମୁଁ ଡାକିବା ପାଇଁ ଚାହିଁବି ଯୋଉ କୃଷି ପ୍ରତିଯୋଗିତା। ଏଥିସହିତ ପ୍ରଥମ ରାଉଣ୍ଡ କମ୍ପ୍ଲିଟ୍। ଶେଷ ରାଉଣ୍ଡ, ୟାଙ୍କ ପାଇଁ ସ୍ୱାଗତ କରନ୍ତୁ। ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ୟାଙ୍କ ପାଇଁ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଏଟା ଫିନିସିଂ ରାଉଣ୍ଡ, ଫିନିସିଂ ରାଉଣ୍ଡ ଶେଷ ମୁହୂର୍ତ୍ତ। ଏଥିସହିତ କମ୍ପ୍ଲିଟ୍। ଏଥିସହିତ ନବମ ରାଉଣ୍ଡ ଯଦି ମୁଁ କହିବି, 10ମ ରାଉଣ୍ଡ କମ୍ପ୍ଲିଟ୍। ଆଉ ଶେଷ ପାଞ୍ଚଟି ରାଉଣ୍ଡ, ଆଉ ଶେଷ ପାଞ୍ଚଟି ରାଉଣ୍ଡ ବାକି ରହିଲା। ଚାରି ଜଣ ପ୍ରତିଯୋଗୀ ଆମ ମଧ୍ୟରେ ଏବେ ବି ଉପସ୍ଥିତ। ଅସଲ ଖେଳ ବୟସ୍କ ଭାଇମାନଙ୍କ 1500 ମିଟର ରେସ୍। ଏଥିସହିତ 13 ରାଉଣ୍ଡ କମ୍ପ୍ଲିଟ୍, ବାକି ଶେଷ 2 ରାଉଣ୍ଡ ରହିବ। ଏଥିପାଇଁ ସମସ୍ତେ ଟିକେ। ଏଥିସହିତ ଫାଇନାଲ ରାଉଣ୍ଡ କମ୍ପ୍ଲିଟ୍। ମୁଁ କମିଟି ମେମ୍ବର୍ସଙ୍କୁ କହିବି ତାଙ୍କ ନିମୟ ମହନ୍ତ, ଯିଏକି ସରିଷ ନେଇକି ଆସିଥିଲେ, ଘର ହେଉଛି ବଣକାଟି। ଯାହାର ବୟସ ନିମୟ ମହନ୍ତ, ତାପରେ ପରେ ନିମୟ ମହନ୍ତ, ଯିଏକି ସରିଷ ଗଛ ନେଇ ଆସିଥିଲେ, ଗ୍ରାମ ବଣକାଟି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ସେ ଆସିବ ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ। ନିମୟ ମହନ୍ତ, ନିମୟ ମହନ୍ତ କରନ୍ତୁ। ଗୋଟିଏ ଚାଷୀ ଆଜି ଏତେ ସୁନ୍ଦର ନିଜ କ୍ଷେତରେ ଗୋଟେ ଗଛକୁ ଜୀବନ ଦେଇ ତାର ଆକୃତିକୁ ବଦଳାଇ ଦେଉଛନ୍ତି, ଏହା ହିଁ ମୋର ଆଶା ଆଉ ଅନୁକମ୍ପା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ପରେ ମହିଳା 200 ମିଟର ରେସ୍ ପ୍ରଥମ ସ୍ଥାନ ତୁଲି ହେମ୍ବ୍ରମ, ଗ୍ରାମ ଡୁମୁରିଆ। ତୁଲି ହେମ୍ବ୍ରମ, ଗ୍ରାମ ଡୁମୁରିଆ। ତାପରେ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମଇନମଣି ସରେନ, ଗ୍ରାମ ତାଲଡିଆ। କରୁଣାକର ମାଝୀ, ଦଲକି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଜତ କୁମାର ମହାନ୍ତ, ଉକାମ। ଏ ଦୁଇଟି ଏ ଦୁଇଟି ପ୍ରାଇଜ୍ ଉତ୍ତୀର୍ଣ୍ଣ ଭାଇମାନଙ୍କୁ ମୁଁ ଡାକିବା ପାଇଁ ଚାହିଁବି, ସେ ଯଥାଶୀଘ୍ର ଆସିବ ମଞ୍ଚ ସାମ୍ନାରେ ଉପସ୍ଥିତ ହୁଅନ୍ତୁ। ତାପରେ ପରେ ମୁଁ ଡାକିବା ପାଇଁ ଚାହିଁବି ବୟସ୍କ 1500 ମିଟର ରେସ୍। ତାପରେ ପରେ ମୁଁ ଡାକିବା ପାଇଁ ଚାହିଁବି ବୟସ୍କ 1500 ମିଟର, ବୟସ୍କ 1500 ମିଟର ରେସ୍ର ପ୍ରଥମ ପୁରସ୍କାର ରାଜେଶ କୁମାର ଖେରାଇ, ଦ୍ୱିତୀୟ ପୁରସ୍କାର ମଧ୍ୟ ଯିଏ ହକଦାର ପ୍ରିୟଦର୍ଶନ ହ ଯଶୀପୁର, ଇଏ ମଧ୍ୟ ସାଇକେଲ ପୁରସ୍କାର। ଯାଙ୍କ ପାଇଁ ଟିକେ କରତାଳି ଦେଇ ଉତ୍ସାହିତ କରିବେ। ଆଜିର ଏ ଗୌରବ, ଗୌରବ, ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। हर किसी ने इस नजारे को अपने अपने सेल फोन पर कैद करते हुए। या ପରେ ପରେ ମୁଁ ଡାକିବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କରୁଣାକର ମାଝୀ ଟଲକି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଜେଶ କୁମାର ମହାନ୍ତ ଉତ୍କମ। ଏଠି ମୁଁ ଡାକିବା ପାଇଁ ଚାହିଁବି ବୁଦ୍ଧି ପରୀକ୍ଷାର ଫଳାଫଳ, ରଜତ କୁମାର ମହାନ୍ତ ଉକାମ, ତାପରେ ପରେ କରୁଣାକର ମାଝୀ। ଦି ଜଣ ପ୍ରତିଯୋଗୀଙ୍କୁ ମୁଁ ପୁଣି ଥରେ ସୂଚାଇବା ପାଇଁ ଚାହିଁବି, ମହାନ୍ତ ଉକାମ।